ଦୀର୍ଘ 3 ମାସ ହେଲା ରାଜ୍ୟରେ ବନ୍ଦ ଥିଲା ସମସ୍ତ ଧର୍ମାନୁଷ୍ଠାନ। କରୋନାର ଦ୍ୱିତୀୟ ଲହର ପ୍ରକୋପ ଯେମିତି କାହାର ଜୀବିକା ଛଡ଼ାଇ ନେଇଥିଲା, ତ ଆଉ କାହାର ଜୀବନ। ଇତିମଧ୍ୟରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିବା ବିଶ୍ୱ ମହାମାରୀ କରୋନା ସରକାରଙ୍କ ବିଭିନ୍ନ ପ୍ରଚେଷ୍ଟା ବଳରେ ଏହି ମହାମାରୀ ଏବେ ନିୟନ୍ତ୍ରଣକୁ ଆସିବା ପରେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆଜି ମାଙ୍କ ପ୍ରିୟବାର ମଙ୍ଗଳବାର ହେତୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର କୋଭିଡ ସମସ୍ତ ଗାଇଡଲାଇନ ସହିତ ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲିଛି। ସାଧାରଣ ଦର୍ଶନ ନିମନ୍ତେ ସକାଳ 7:30 ଆରମ୍ଭ ହୋଇ 12:30 ଏବଂ ଅପରାହ୍ନ 4 ଆରମ୍ଭ ହୋଇ 7 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ। ମନ୍ଦିର ଭିତରେ କୌଣସି ଭୋଗ ନୈବେଦ୍ୟ ଲଗାଇ ପାରିବେ ନାହିଁ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଭିତରକୁ 10 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ ଭକ୍ତଙ୍କ ପ୍ରବେଶ ପାଇଁ ବାରଣ କରାଯାଇଛି। ମାଙ୍କ ଆଳତୀ ସମୟରେ ମଧ୍ୟ କୌଣସି ଭକ୍ତ ଉପସ୍ଥିତ ରହିପାରିବେ ନାହିଁ। ବିଶେଷ କରି ସମସ୍ତ ଭକ୍ତ ଗାଡ଼ି ପୂଜା କରିପାରିବେ ଓ ମାନସିକ ଥିବା ଭକ୍ତମାନେ ଚୂଳ ପକାଇ ପାରିବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କରୋନା ଛଡ଼ାଇ ନେଇଥିଲା ଜୀବିକା, କିନ୍ତୁ ଆଜି ମନ୍ଦିର ଖୋଲିବା ନେଇ ବହୁତ ଖୁସି ଅଛନ୍ତି ମନ୍ଦିର ପାଖରେ ଥିବା ଭୋଗ ବ୍ୟବସାୟୀମାନେ ଓ ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ ମୋହନ ମୂରତୀ ମହାରାଣା ସତ୍ୟମ ଟିଭି।